ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଗୋଟେ ନ୍ୟୁ ରେସିପି, ପଞ୍ଚୁକ ପାଇଁ ଗୋଟେ ନ୍ୟୁ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ପୋଟଳ ଆଳୁ କଷା। ଚାଲନ୍ତୁ, ରେସିପିଟି ଆମେ ବନେଇ ନେବା। ପୋଟଳକୁ ଦେଖନ୍ତୁ, କେଉଁଭଳି ଭାବରେ ମୁଁ କାଟିଛି। ଏଇଭଳି ଭାବରେ କାଟି ଦିଅନ୍ତୁ। ଆଳୁକୁ ବି ଏଇଭଳି ଭାବରେ କାଟି ନିଅନ୍ତୁ। ଆ ଦେହରେ ମୁଁ ବଟା ଦେଇଛି। ଦେଖନ୍ତୁ, ପୋଟଳକୁ ଭାଜିଦେବା। ଆ ଦେହରେ ମୁଁ ବଟା ଦେଇଛି, ସ୍ପେଶାଲ ବଟା ମୁଁ ବଟା ଦେଇଛି। ଆ ଦେହରେ ଅଦା, କଞ୍ଚାଲଙ୍କା, ଟମାଟୋ, ଜିରା ଆଉ ତେଜପତ୍ରକୁ ଗ୍ରାଇଣ୍ଡରରେ ବାଟି ନେଇଯାଏ। ତା ଦେହରେ ଦେଖନ୍ତୁ, ମସଲା ଆଡ଼୍ କରୁଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତା ଦେହରେ ମୁଁ କିଛି ଧନିଆ ଗୁଣ୍ଡ ଆଉ ହେଉଛି ଜିରା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ। ତାପରେ ମୁଁ ତାକୁ ଭଲ ଭାବରେ ଫେଣ୍ଟି ଦେଇଛି। ଆଉ କରି ପାଉଡ଼ର ମଧ୍ୟ ତା ଦେହରେ ମୁଁ ଆଡ଼୍ କରିଛି। ଦେଖନ୍ତୁ, ପୋଟଳ କେଉଁ ଭଳି ଭାବରେ ଭାଜି ହେଇଗଲାଣି। ତାପରେ ଆଳୁ ଟିକେ ଆମର ଭାଜି ନେଇଯିବା ଭଲ ଭାବରେ। ରେସିପିଟି ଭଲ ଦେଖନ୍ତୁ ଫୁଲ୍, ଆଉ ନିଶ୍ଚୟ ଭଲ ଲାଗିବ। ପଞ୍ଚୁକରେ ଆପଣମାନଙ୍କୁ ଟେଷ୍ଟି ଟେଷ୍ଟି ପୋଟଳ ଆଳୁ କଷା ଖାଇବାକୁ କରିକି ଦେଇପାରିବେ। ସ୍ପେଶିଆଲ ପୋଟଳ ଆଳୁ କଷା, ପଞ୍ଚୁକ ସ୍ପେଶିଆଲ, ପଞ୍ଚୁକ ସ୍ପେଶିଆଲ ପୋଟଳ ଆଳୁ କଷା। ଦେଖନ୍ତୁ, ମୁଁ ଏଥିରେ ତେଲ ପକାଇ ନେଇଯାଇଛି। ତାପରେ ତେଜପତ୍ରକୁ ଛିଣ୍ଡେଇକି ପକାଇ ନେଇଯାଇଛି। ଆ ଦେହରେ ହାଫ୍ ଚାମଚ ଚିନି ମଧ୍ୟ ମୁଁ ଆଡ଼୍ କରିଛି। ଦେଖନ୍ତୁ ଭଲ ଭାବରେ। ତାପରେ ଟିକେ କଲର୍ ହେବାକୁ ମୁଁ ଛାଡ଼ି ଦେଇଛି। ତାପରେ କାଠ ମସଲା ଆଉ ଲବଙ୍ଗ ମୁଁ ଆ ଦେହରେ ପକାଇ ନେଇଯାଇଛି, ଅଳେଇଚ। ତାପରେ ସେଟା ଟିକେ ରେଡ଼୍ କଲର୍ ପଡ଼ି ଆସିଲା ପରେ ମୁଁ ତାକୁ ଖଡ଼ିକା ସାହାଯ୍ୟରେ ଟିକେ କରି, ଦେଖନ୍ତୁ କେଉଁଭଳି ଭାବରେ। ଆଉ ବାଟା ରଖିଥିବା ମସଲାକୁ ଆମେମାନେ ଆ ଦେହରେ ଆଡ଼୍ କରି ନେଇଯିବା ଡାଇରେକ୍ଟ। ଆଉ ଆ ଦେହରେ ଜିରା ଫିରା କିଛି ପକାଇବା ଆବଶ୍ୟକ ନାହିଁ। ଦେଖନ୍ତୁ, ମୁଁ ମସଲାଟିକୁ ପକାଇ ନେଇଗଲି। ତାକୁ 4ରୁ 5 ମିନିଟ୍ ଭଲ ଭାବରେ କଷି ନେଇଯାଆନ୍ତୁ। କଲର୍ଟି ବି ପଳେଇ ଆସିବ, ବାସ୍ନା ବହୁତ ବଢ଼ିଆ ଆସିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଭଲ ଭାବରେ ଟିକେ କଷି ଦିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ପଞ୍ଚୁକରେ ଏଇ ସ୍ପେଶାଲ୍ ରେସିପିଟି ଆପଣମାନେ ବନାନ୍ତୁ ଆଉ ଖାଇବାକୁ ଦିଅନ୍ତୁ। ଦେଖିବେ, ସମସ୍ତେ ଆପଣଙ୍କର ପ୍ରଶଂସା ନିଶ୍ଚୟ କରିବେ। ବିନା ପିଆଜ ରସୁଣର ସ୍ପେଶାଲ୍ ରେସିପି ପଞ୍ଚୁକର। ଦେଖନ୍ତୁ, ତାପରେ ଭଲ ଭାବରେ ମୁଁ କଷି ନେଇଯାଇଛି ଆଳୁ ଆଉ ପୋଟଳକୁ ପକାଇକି। ଭଲ ଭାବରେ ଏମିତି କଷି ନେଇଯାଆନ୍ତୁ। ମୁଁ ଯେଉଁଭଳି ଭାବରେ କଷି ନେଇଯାଇଛି, ତାକୁ ଘୋଡ଼େଇ ମଧ୍ୟ ଦିଅରୁ 2ରୁ 3 ଥର। ଦେଖନ୍ତୁ, ଘୋଡ଼େଇ ନେଇଯାଇଛି। ତାପରେ ଫେର କାଢ଼ିକି ଧନିଆ ପତ୍ର ଉପରେ ମୁଁ ପକାଇ ଦେଇଛି। ଦେଖନ୍ତୁ, କେଉଁ ଭଳି ଭାବରେ ପକାଇ ସାରିଲା ପରେ ସ୍ପେଶାଲ୍ ରେସିପିଟି ଆପଣଙ୍କର ତିଆରି ହେଇଯିବ। ତା ଦେହରେ ଲାଷ୍ଟ ବେଳକୁ ଧନିଆ ପତ୍ର ପକାଇ ସାରିଲା ପରେ ଗରମ ମସଲା କିଛି ଦେଇଦିଅନ୍ତୁ। ବହୁତ ସୁନ୍ଦର ବାସ୍ନା ଆଉ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିବ। ରୁଟି ବା ପରଟା ସାଙ୍ଗରେ ପୋଟଳ ଆଳୁ କଷା ଖାଆନ୍ତୁ, ଟେଷ୍ଟି ଲାଗନ୍ତୁ। ରେସିପିଟି କେମିତି ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ନମସ୍କାର।